ଶେଷ ପର୍ଯ୍ୟାୟରେ ଚରମ୍ପା ବଜାରର କାଳୀପୂଜା ପ୍ରସ୍ତୁତି। ହେଲେ କରୋନା ଯୋଗୁଁ ଏଥର ଫିକା ପଡ଼ିବ ଭଦ୍ରକର ଐତିହାସିକ କାଳୀପୂଜା। ଚଳିତ ବର୍ଷ ଭଦ୍ରକ ଚରମ୍ପାଠାରେ 10ଟି ପୂଜା ମଣ୍ଡପରେ ପୂଜା ପାଇବେ ମା ଭଦ୍ରକାଳୀ। ପ୍ରତି ବର୍ଷ ଏଠାରେ 10 ଦିନ ଧରି ପୂଜା ଚାଲୁଥିବା ବେଳେ ଚଳିତ ବର୍ଷ କରୋନା ପାଇଁ ତାହା 2 ଦିନ ପର୍ଯ୍ୟନ୍ତ ଚାଲିବ ବୋଲି ନିଷ୍ପତ୍ତି ନିଆଯାଇଛି। 1938 ମସିହାରୁ ସର୍ବପୁରାତନ ପଥରକାଳୀ ପୂଜା ମଣ୍ଡପରେ ମଧ୍ୟ ଫିକା ପଡ଼ିବ ମାଙ୍କ ପୂଜା। ସେହିପରି ନିରାଡମ୍ବର ଭାବରେ 7 ଜଣଙ୍କୁ ନେଇ ପୂଜା କରାଯିବା ସହ ଟ୍ରାଫିକ୍ ଛକ, ପିଡବ୍ଲ୍ୟୁଆଇ, ବିଷାଣି ଖରିଦା, ପଥରକାଳୀ, ଡଗରା ସାହି, ଏରେଇ, ରାଜଘାଟ, ଓଏସ୍ଆର୍ଟିସି, ସ୍କୁଲ ରୋଡ୍ କାଳୀପୂଜା କମିଟି ପକ୍ଷରୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା କହିଛନ୍ତି ପୂଜା କମିଟି। ଟ୍ରାଫିକ୍ କାଳୀ ପଣ୍ଡାଲ ମାନେ 27-28 ବର୍ଷ ହେଲା କାଳି କାମ କରିଆସୁଛି। ଏବର୍ଷ କୋଭିଡ଼ ପାଇଁ ଛୋଟ ଛୋଟ ମୂର୍ତ୍ତି ହୋଇଛି। ଜାକଜମକ ଆଗରୁ ଯେଉଁଭଳିଆ ମାନେ ବଡ଼ ଆକାର ହେଉଥିଲା, ମାନେ 20 ଦିନ 25 ଦିନ 8-10 ଜଣ ଲୋକ ଲାଗିକି କରୁଥିଲେ, ସେଭଳିଆ କିଛି ନାହିଁ। ଆମେ ଏମିତି 2 ଜଣ 3 ଜଣ ସେ 14 ଦିନ ହେଲା, ମାନେ 10-12 ଦିନ ହେଲା ଆମେ କାଳୀ ମୂର୍ତ୍ତି ତିଆରି କରୁଛୁ। ଚଳିତ ବର୍ଷ ଏଇ ବର୍ଷ ଆମର ଯେଉଁ ପୂଜା ହେବ, ଆପଣମାନେ ଜାଣିଛନ୍ତି କରୋନା ମହାମାରୀ ପାଇଁ ରାଜ୍ୟ ସରକାର ଗାଇଡ଼ଲାଇନ୍ ଏବଂ ଜିଲ୍ଲା ପ୍ରଶାସନର ଗାଇଡ଼ଲାଇନ୍ ଯାହା ଅଛି ସେଆକୁ ମାନି ଆମେ ପୂଜା ସମ୍ପାଦନ କରିବା ପାଇଁ ନିଷ୍ପତ୍ତି ନେଇଛୁ। ଭଦ୍ରକାଳୀ ପୀଠରୁ ଆଜ୍ଞାମାଳ ନିଆଯାଇ ଚରମ୍ପା ପୂଜା ମଣ୍ଡପରେ ପୂଜା ପାଇ ଆସୁଛନ୍ତି ମା। ହେଲେ କୋଭିଡ କଟକଣା ଭିତରେ ରୀତିନୀତି ଅନୁଯାୟୀ ମା କାଳୀଙ୍କର ମୃଣ୍ମୟୀ ମୂର୍ତ୍ତିକୁ ପୂଜା କରାଯିବ। ସେହିପରି 2 ଦିନ ଭିତରେ ଭସାଣୀ ଉତ୍ସବ କରାଯିବ ବୋଲି କହିଛନ୍ତି ଜିଲ୍ଲା ପ୍ରଶାସନ। ଏ ବର୍ଷ ମାନ୍ୟବର ହାଇକୋର୍ଟର ନିର୍ଦ୍ଦେଶ ଅନୁଯାୟୀ, ପ୍ରଶାସନର ନିର୍ଦ୍ଦେଶ ଅନୁଯାୟୀ ଆମେ ପୂଜା କେବଳ ପୂଜା କରିବୁ। ଏଥର ସାଜସଜା, କୌଣସି ପ୍ରକାର ସାଜସଜା ହୋଇପାରିବ ନାହିଁ, ପାର୍ଶ୍ୱମୂର୍ତ୍ତି ମଧ୍ୟ ହୋଇପାରିବ ନାହିଁ। ପୂଜା 9 ଦିନ ଜାଗାରେ ଆମକୁ 2 ଦିନ ପରମିଶନ ମିଳିଛି, ଆଉ ଲୋକ ସମାଗମ କୌଣସି ପ୍ରକାରରେ ହେବ ନାହିଁ, ଆଉ ସୋସିଆଲ ଡିଷ୍ଟାନ୍ସ ମାସ୍କ ପିନ୍ଧିକି ଆମେ ପୂଜାରେ 7 ଜଣ ପାଇଁ ପରମିଶନ ମିଳିଛି। କୋଭିଡ ଗାଇଡ଼ଲାଇନ୍ ହିସାବରେ ଆମେ ପୂଜା କରିବୁ। କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇପାରିବ ନାହିଁ, ଦୋକାନ ବଜାର, ଉଠା ଦୋକାନ ବଜାର, ଅପେରା ଯାହା ବସେ ନର୍ମାଲି କାଳୀ ପୂଜା ସମୟରେ, ସେ କୌଣସି ପ୍ରୋଗ୍ରାମ ହେବ ନାହିଁ। ଯେଉଁମାନେ ରହିବେ ମ୍ୟାକ୍ସିମମ୍ 7 ଜଣ ଭିତରେ ଲୋକ ରହିବେ ସେ ମଣ୍ଡପ ଭିତରେ, ଯେଉଁମାନେ କୋଭିଡ ପ୍ରୋଟୋକଲ୍ ନେଇକି ମଧ୍ୟ ପାଳନ କରିବେ। ନର୍ମାଲି ଆମେ ଦେଖୁ ବାହାରେ ଗେଟ୍ ଲାଗେ ଏବଂ ଲାଇଟ୍ ଇତ୍ୟାଦି ଲାଗେ, ଜାକଜମକରେ ବହୁତ କାର୍ଯ୍ୟକ୍ରମ କରାଯାଏ, ସେଭଳି କୌଣସି କାମ ନ କରିବା ପାଇଁ ବାରଣ କରାଯାଇଛି। ଏହାଛଡ଼ା ଆମର ଇମର୍ସନ୍ ପ୍ରୋସେସନ୍ ଯେଉଁ ଯାଏ ବିସର୍ଜନ ପାଇଁକି ଯେଉଁ ପ୍ରୋସେସନ୍ ହୁଏ, ସେଭଳିଆ କୌଣସି ପ୍ରୋସେସନ୍ ହେବ ନାହିଁ। ସେପଟେ ଏସ୍ଆର୍ସିଙ୍କ ନିର୍ଦ୍ଦେଶ, ସମସ୍ତ ଗାଇଡ଼ଲାଇନ୍ ଅନୁଯାୟୀ ଯେପରି ଦୁର୍ଗା ପୂଜା କରାଗଲା ଠିକ୍ ସେହିପରି କାଳୀ ପୂଜା କରାଯିବା ନେଇ କହିଛନ୍ତି ଜିଲ୍ଲାପାଳ। ମଣ୍ଡପରେ ପୂଜା ପାଇବେ ମା, କିନ୍ତୁ ଦୁର୍ଗା ପୂଜା ଭଳି ଜାରି ରହିବ କଟକଣା। ଭଦ୍ରକରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।